ସେ କୋଉଠି ରୁମରେ କହୁନ ଆଜି କବାଟ ଖୋଲିବ ଜାଣିବ କିଏ ଆସିଲେ ନା ଦେଢଶୁର ଆଉ ଶୀତ ହଉନି ସିଆଡେ? ନା ମତେ ଜମା ଶୀତ ହଉନି। ଆଉ କଣ କରିବ କଣ କରିବା ଆଉ କାମ ଚାଲିଥିଲା ସେ କାଟିଆ ଜାଣ ଦେବି କାଟିଆ କୁହ ଚାଲିଥିଲା ଟିକେ କାମ ଲାଇଟ୍ କହୁନ କୁହ ପାଟିରେ ଖନି ମାରିଦେବି ତମର ନା ଏଇଟା ଆଗ ନେଥି ଦଉ କହିବ ହଁ କୁହ ଏଇଟା ମିଠାରେ କୁହ କଣ ହଉଛି ପୁଅଟେ ଧରିବ କି ହଁ ନା ରେ ତାଙ୍କର କଥାର ସବୁ ସରିଛି ନା କଣ ଷ୍ଟାର୍ଟିଂ ହେଇବନି କଣ ଷ୍ଟାର୍ଟିଂ ହେଇବନି ହେଇପାରୁନି ଆଉ ନ ହଉ କୋଉଦିନ ହବ ସେଦିନ କଲ୍ କରିକି ଦେଖ ସବୁବେଳେ ତ ଯାଉଛି ଆଉ କରିବିନି ତାହେଲେ ନାଇଁ କଲେ ଷ୍ଟାର୍ଟିଂ ସବୁବେଳେ କଣ କରନି ମୁଁ ରଖୁଛି କିଛି କହିବ ହେଲେ ରଖିବି ତାହେଲେ